ଆଉ ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ସବୁଠାରୁ ପୁଣ୍ୟ ମାସ ଭାବେ ଗଣନା କରାଯାଏ। ଏହି ମାସରେ କରାଯାଇଥିବା ପୁଣ୍ୟର ଫଳ ଦୁଇ ଗୁଣା ହୋଇଥାଏ। ଏଣୁ କାର୍ତ୍ତିକ ମାସରେ ଆଧ୍ୟାତ୍ମିକ ଓ ଶାରୀରିକ ଶକ୍ତିର ବୃଦ୍ଧି ନିମନ୍ତେ ଲକ୍ଷ ଲକ୍ଷ ଭକ୍ତ ନିଜକୁ ଧାର୍ମିକ ଚେତନା ଓ ଧାର୍ମିକ ବାତାବରଣରେ ଲିପ୍ତ ରଖିଥାନ୍ତି। କାରଣ ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ଓ ଭଗବାନ ଶଙ୍କରକୁ ଆରାଧନା କରାଯାଇଥାଏ। କାହିଁ କେଉଁ କାଳରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରଦ୍ଧାଳୁମାନେ ଶୈବପୀଠରେ ପୂଜାର୍ଚ୍ଚନା ଓ ଯଜ୍ଞ କରିବା ସହ ଡଙ୍ଗା ଭସାନ୍ତି। କାର୍ତ୍ତିକ ମାସର ଶେଷ ପାଞ୍ଚ ଦିନକୁ ପଞ୍ଚୁକ କୁହାଯାଏ। ଏହି ପାଞ୍ଚ ଦିନ ଭକ୍ତମାନଙ୍କ ମନରେ ଉତ୍ସାହର ଲହରି ଖେଳିଥାଏ। ସବୁବର୍ଷ ବଡ଼ଓଷାଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ଶୈବପୀଠରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ କୋଭିଡ୍ କଟକଣା ହେତୁ ରାଜ୍ୟ ସରକାର ଡଙ୍ଗା ଭସାଣି ଉପରେ ରୋକ ଲଗାଇଛନ୍ତି। ଯେଉଁଠାରେ ଶହ ଶହ ଭକ୍ତଙ୍କର ଭିଡ଼ ଜମିଥାଏ ଆଜି ସେହି ଶୈବପୀଠ ଖାଁ ଖାଁ। ଏହାର ପ୍ରଭାବ ଯେ କେବଳ ଭକ୍ତଙ୍କ ଉପରେ ପଡ଼ିଛି ତାହା ନୁହେଁ, ବରଂ ପୂଜକ ଓ ବୋଇତ କାରିଗରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏନେଇ ରାଜଧାନୀ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଦେଖିବା କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଉତ୍ସବ ମୁଖରେ ହୋଇଥାଏ ଏହି ବିନ୍ଦୁସାଗର। ହେଲେ ଏଥର କରୋନା ପାଇଁ ଏହି ଜଳାଶୟ ହରେଇଛି ନିଜର ଚମକ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ଆସନ୍ତା 30 ତାରିଖରେ ସାମୂହିକ ସ୍ନାନ ଓ ଡଙ୍ଗା ଭସା ଉପରେ କଟକଣା ଲଗାଇଛନ୍ତି। ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା। ପଞ୍ଚୁକ ପାଞ୍ଚ ଦିନରେ ବର୍ତ୍ତମାନ ବଗ ଠାରୁ ବିଭିନ୍ନ ଜନ୍ତୁ ପର୍ଯ୍ୟନ୍ତ ମାଛ ମାଂସ ଏଗୁଡ଼ା ସବୁ ଛାଡ଼ି ଠାକୁର ଭକ୍ତିରେ ପରିଣୟ ହୁଅନ୍ତି, ଭଗବାନଙ୍କୁ ଡାକନ୍ତି। ବର୍ତ୍ତମାନ ଏଇ କରୋନା ସକାଶେ ବିଭିନ୍ନ ଜାଗାରୁ ଯେଉଁ ମାଆମାନେ ଆସିକି ଏଠି ମାନେ କାର୍ତ୍ତିକ କରୁଥିଲେ ବା ପୁରୀରେ କରୁଥିଲେ, ବର୍ତ୍ତମାନ ଏସବୁ ବନ୍ଦ ହେବାରୁ ବହୁତ କିଛି ବନ୍ଦ ହୋଇଯାଇଛି। ପ୍ରସାଦ ମଧ୍ୟ ସେମିତି ଯେତିକି ବରାତ ସେତିକି ଦିଆଯାଉଛି, ଅନ୍ୟ ବିକ୍ରି ନାହିଁ। ଏଇଭଳି ବ୍ରାହ୍ମଣମାନେ ମଧ୍ୟ ଯେଉଁ ସହାୟତାରେ ବଞ୍ଚୁଥିଲେ ସେ ବି ବ୍ରାହ୍ମଣ କୂଳ ବି ଭାରି ତଳକୁ ତଳକୁ ଗଲାଣି। ଆର ବର୍ଷ ବହୁତ ଲୋକ ଥିଲେ, ଆଉ ଏ ବର୍ଷ ତ ଏମିତି କରୋନା ଯୋଗୁଁ କେହି ସେମିତି ଆସୁନାହାନ୍ତି। 4-5 ଜଣ ଆସିଲେ ଅତିରିକ୍ତ ବେଶୀ ହେଇଗଲେ, ତଥାପି ଭୟ କରିକି ଆସୁନାହାନ୍ତି କେହି। ସବୁ ଏମିତି ଦେଇ ଦେଇକରି ଆସୁଛନ୍ତି ଯେ ସେମିତି ବୁଲି ପଡ଼ିକି ଯାଉଛନ୍ତି। ସେଠି ଯେଉଁ ପୂଜାପୂଜି କରୁଥିଲେ ଆଉ କରୁନାହାନ୍ତି କେହି, ଏଇ ନୀଳକଣ୍ଠଠି କରୁଥିଲେ ଆଉ କରୁନାହାନ୍ତି। ଆର ବର୍ଷ ତ ପୁରା ଫୁଲ୍ ଲୋକ ଥିଲେ ପୁରା, ତ ଏ ବର୍ଷ ତ କିଛି ନାହାନ୍ତି ଆଉ, ଏ ବର୍ଷ ହବ କି ନାହିଁ କାହିଁକି ଜଣାପଡ଼ୁନି। ଗଭର୍ଣ୍ଣମେଣ୍ଟ ସବୁ ତ ବନ୍ଦ କରିଛି ଆଉ କ'ଣ କରାଯାଇଛି, ହବା ତା ହେଉନି। ଆର ବର୍ଷ 50-60 ଲୋକ ହେଇଥିଲେ, କିନ୍ତୁ ଏ ବର୍ଷ ତ ନାହିଁ ନା, ଆଉ କ'ଣ କରାଯିବ, ଯାହା ଏମିତି ହବ ଘରେ ଆଉ କ'ଣ କିଣିବୁ, ଆଉ କିସ୍ତ ହବାର ନାହିଁ, କ'ଣ କିଣିବୁ କ'ଣ। ଏ ଆମର ପଞ୍ଚୁକ ପାଞ୍ଚ ଦିନ ବିନ୍ଦୁସାଗରରେ ଆଉ ଲୋକ ପାଳନ୍ତି, ଆଇଁଷ ଖାଆନ୍ତିନି। ମନ୍ଦିର ମାଳିନୀ ଜାଗା ତ, ଲିଙ୍ଗରାଜ ମନ୍ଦିରକୁ ଆସନ୍ତି, ସବୁ ଦୀପାଳି ବି ଜାଳନ୍ତି, ଯିଏ ହବିଷ କରନ୍ତି, ଆଉ ତେଣୁକରି ମନ୍ଦିର ଚାରିପଟ ବୁଲିବେ, କେଦାରଗୌରୀ ବୁଲିବେ, ଲିଙ୍ଗରାଜ ମନ୍ଦିର ବୁଲିବେ। ତାପରେ 5 ଦିନ ପରେ ସେଇଠୁ ବିନ୍ଦୁସାଗରରେ ଡଙ୍ଗା ଛଡ଼ା ହେବ, କାଗଜ ଡଙ୍ଗା ସୋଲ ଡଙ୍ଗା ସବୁ ଛଡ଼ି ଛାଡ଼ିବେ, ହବିଷ କରିଥିବେ। ତେଣୁକରି ଏ ବର୍ଷ ଏ କରୋନା ଯୋଗୁଁ ସବୁ ବନ୍ଦ, କାମ ବନ୍ଦ, ଧନ୍ଦା ବନ୍ଦ, ଯେ ଲୋକମାନଙ୍କର ଯେଉଁ ଦୋକାନ ବଜାର ବନ୍ଦ, ଆଉ ଯେଉଁମାନେ ମୂଲିଆ କାମ କରୁଥିଲେ ସେ କାମ ବି ବନ୍ଦ, ଯେଉଁ କାରିଗରୀ କାମ କରୁଥିଲେ ସିଏ ବି ବନ୍ଦ। ଯେ ଲୋକମାନେ ଏ ପରିସ୍ଥିତିରେ ପଡ଼ି ଭାରି ହଇରାଣ ହେଲେ, ଏ ରୋଗ ବି ହଇରାଣ କଲା। ଯାହା ହଉ ଠିକ୍ ଅଛି, ରୋଗ ପାଇଁକି ତ ଶହ ଶହ ଲୋକ ମରିଗଲେଣି, ତେଣୁକରି ଏ ଅଭାବ ଅନାଟନରେ ବହୁତ ଲୋକ ଅସୁବିଧାରେ ରହୁଛନ୍ତି। ଆଉ ଇଏ ବିନ୍ଦୁସାଗରରେ ଡଙ୍ଗା ଭସା ବନ୍ଦ ହେବ, ବିନ୍ଦୁସାଗର କେଡ଼େ ଆମର ତୀର୍ଥ ଜାଗା, ହେଲା ତ ବନ୍ଦ ହେଲା, ଆଉ ତ ବିନ୍ଦୁସାଗର ଶୂନଶାନ ହେଇ ପଡ଼ିଛି, ତେଣୁକରି ଆଉ ତ କିଛି ଏ ବର୍ଷ ହେବନି ଆଉ କ'ଣ। ସେଲ୍ ତ କିଛି ନାହିଁ, ଆର ବର୍ଷ ଭଲ ବେପାର ହେଇଥିଲା, ଏ ବର୍ଷ କିଛି ନାହିଁ, ଖାଲି ମୁରୁଜ ଆଉ ପଞ୍ଚମୁରୁଜ ଚାଲିଛି। ଆମର ଡଙ୍ଗା ତ ଟୋଟାଲି ବନ୍ଦ କରିଦେଲେ ସରକାର, ନଦୀ ଘାଟ ଫାଟ BMC ସବୁ ବନ୍ଦ କରିଦେଲେ, ଆଉ ବେପାର ପୁରା ମାନ୍ଦା। ଯାହା କିଣା ହେଇଥିଲା ଆମେ ତିଆରି କରିଥିଲୁ, ଆଶା କରିଥିଲୁ କିଛି ବେପାର କରିବୁ ବୋଲି, ହେଇପାରିଲାନି ଆଉ। ହଁ, ଯେ ଗୋଟେ ଗୋଟେ ତ ଡଙ୍ଗା ସେମିତି ବିକ୍ରି ଚାଲିଛି, ସରକାର ବନ୍ଦ କଲେ ବି ଯେଉଁଟା ଲୋକ ପାଳନ କରିବେ ନା ନାହିଁ, ଯାହା ପର୍ବଟା ପାଳନ କରିବେ ସେଇଥିପାଇଁ ଗୋଟେ ଗୋଟେ ବିକ୍ରି ହେଉଛି ଆଉ। ଡିକ୍ଲେୟାର କରିଦେଲେ ସରକାର ତ ବନ୍ଦ ହେଇଯିବ ଡଙ୍ଗା ପଇସା, ସେଇଥିପାଇଁ
କମ୍ ଡଙ୍ଗା ବି ଆସିଛି ଆଉ ଲୋକ ଗୋଟେ ଗୋଟେ ନେଉଛନ୍ତି ସେମିତି ବେପାର ନାହିଁ ବେପାର ପତ୍ର ତ କିଛି ନାହିଁ ବସି ବସି ବେଳେ ଯାଉଛି ପର୍ଯ୍ୟଟନ କେହି ଆସୁନାହାନ୍ତି ଆଉ ବେପାର ପତ୍ର ମନେ ନାହିଁ ଭୟର ହଇରାଣ ହେଉଛି ଖରାରେ ବର୍ଷାରେ ଭୋଗୁଛି ଭୋଗୁଛି ଆମେ ଯାହା ବେପାର ହେଉଥିଲା ଏବେ ଯେ କରୋନା ସକାଶେ ତ ବେପାର ପତ୍ର ମାନ୍ଦା ହେଉଛି ପୂଜା ସରିଯାଇ କିଛି ବିକ୍ରି ହେଉନି ଆଉ ଏବେ ତ ମନ୍ଦିର ଯେଉଁ ପ୍ରକାର ଆମର ପରିସ୍ଥିତି ଅଛି କରୋନା ଭୟାବହ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ତ ନିୟନ୍ତ୍ରଣିତ ଧୀନ ତ ଅଛି ଅବଶ୍ୟ ମନ୍ଦିର ଖୋଲୁନି ଭକ୍ତ ଟିକିଏ ସମସ୍ତଙ୍କର ଟିକିଏ ଅସୁବିଧା ହେଉଛି ଏଇଟା ଠିକ୍ କଥା କିନ୍ତୁ ତଥାପି ଆମେ ବି ଯେଉଁଟା ପଡ଼ିଛି ବିଶ୍ୱକୁ ଯେଉଁଟା ଗୋଟେ ପଡ଼ିଛି ତା ପାଇଁ ତ କିଛି ଫେରେ ନେବାକୁ ପଡ଼ିବ ନା ତେଣୁକରି ଯଦି ଅଛି ଆମେ ଜାଣିଛେ ଆମେ ପଣ୍ଡା ପରିଆଡ଼ି ସମସ୍ତେ ତ ଭୋକ ଉପାସ ସମସ୍ତେ ଏଠି ଫୁଲବାଲା ବି ବେପାର ନାହିଁ ଭୋଗରାଗ ବେପାର ନାହିଁ ଯେହେତୁ ଅବସ୍ଥା ଦେଖୁଛନ୍ତି ବି ବଜାରର କିନ୍ତୁ ଠିକ୍ ଅଛି ଖୋଲି ତ ଯିବ ଖୋଲିଗଲେ ଆଉ ତ ଏଇଟା ଅନକଣ୍ଟ୍ରୋଲେବୁଲ୍ ହେଇଯିବ ଫେରେ ଯଦି ସ୍ଥିତି ଯାଉଛି ଯଦି କିଛି ଦିନ ଲୋକମାନେ ସମ୍ଭାଳିଲେଣି ଆଉ କିଛି ଦିନ ଯଦି ନେଇଯିବା ପ୍ରଭୁଙ୍କ ଦୟାରୁ ଯଦି ଫେରେ ଆସିପାରିବ ସ୍ଥିତି ବୋଲି ଭାବୁଛେ ବେପାର ତ ଆଜ୍ଞା ପୁରା 9 ମାସ ମାନ୍ଦା ଚାଲିଛି ଯେହେତୁ ମନ୍ଦିର ବନ୍ଦ କାରଣ ମନ୍ଦିର ଘରେ ବୁଝୁନା ସବୁ ଯାତ୍ରୀ ଆସି ଫୁଲ ଫୁଲ ନିଅନ୍ତି ମନ୍ଦିର ଚଳାନ୍ତି ଆଉ ତ ମନ୍ଦିର ବନ୍ଦ ଯାତ୍ରୀ ବନ୍ଦ ବେପାର ନାହିଁ ଆଉ ଲୋକାଲ ବେପାର ଯାହା ଅଳ୍ପ ଅଳ୍ପ କିଛି ହେଉଛି ଖାଇବି ବଞ୍ଚିଯିବା କଥା ଆଉ ଆପଣମାନେ ଦେଖିଲେ ଓଡ଼ିଆମାନଙ୍କର ପ୍ରମୁଖ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାକୁ ବନ୍ଦ ନାହିଁ କେମିତି ରହିଛି ଡଙ୍ଗା କାରିଗରମାନଙ୍କର କ୍ଷୋଭ ଆଉ ଲୋକମାନଙ୍କର ଉଦାସୀନତା କ୍ୟାମେରାମ୍ୟାନ୍ ରତ୍ନାକରଙ୍କ ସହିତ ରିପୋର୍ଟର ଅଲିଭା ସନ୍ଷ୍ଟାର ଟିଭି ନମସ୍କାର ମୁଁ ସ୍ମୃତି ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫେସବୁକ୍ ଟ୍ୱିଟର ପେଜ୍କୁ ଲାଇକ୍ ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com କୁ।